ହଳଦିଆ ତାନ୍ତ୍ରିକ ବାବାଙ୍କ ଆଶ୍ରମ ଉଚ୍ଛେଦ ହେବ କହିଲେ ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠ ବାଲିକୁଦା ନଦୀ କୂଳରେ ଥିବା ସରକାରୀ, ଅନାବାଦୀ ଓ ଗୋଚର ଜମି ଜବରଦଖଲ କରି ଆଶ୍ରମ ନିର୍ମାଣ କରିଥିବା ହଳଦିଆ ବାବାଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରତିକ୍ରିୟା ରଖିଲେ ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଜା। ଆମ ପାଖକୁ ସେ ଖବର ଆସିଲା ପରେ ଆମେ ଆର୍ଆଇକି ରିପୋର୍ଟ ମାଗି ଦେଇଥିଲୁ ଏବଂ ସେ ଆର୍ଆଇ ରିପୋର୍ଟ ଦେଇ ସାରିଛନ୍ତି। ଆମର ଓପିଏଲ୍ ଆକ୍ଟ ଅନୁସାରେ ତାଙ୍କୁ ପ୍ରଥମେ ଗୋଟେ ନୋଟିସ୍ ଯିବ, କ ନୋଟିସ୍, ତାପରେ ଖ ନୋଟିସ୍ ଯିବ, ଯାହାର ଅବଧି ଅଛି। କ ନୋଟିସ୍ର 7 ଦିନରୁ ଉର୍ଦ୍ଧ୍ୱ ଅଛି, ମିନିମମ୍ଟା 7 ଦିନ ଏବଂ ଖ ନୋଟିସ୍ର 30 ଦିନ। ଆମେ ବର୍ତ୍ତମାନ ସେ ନୋଟିସ୍ ପ୍ରକ୍ରିୟାକରଣ କରୁଛୁ। ଆମର ଯେହେତୁ ବର୍ତ୍ତମାନ ଜିଲ୍ଲା ସ୍ତରୀୟ ଯେଉଁ ବଦଳିଟା ହେଇଛି, ସେ ଆମର ଜଣେ ଷ୍ଟାଫ୍ ଯିଏ ଆମର ଏନଫୋର୍ସମେଣ୍ଟ ସେ ଡିଲ୍ କରନ୍ତି, ସେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲେଣି, କିନ୍ତୁ join charge hand over take over ହେଇପାରିନି। ଯଦି ଆପଣ ମାନେ ଆଶଙ୍କା କରୁଛନ୍ତି ଯେ ଲ ଆଣ୍ଡ ଅର୍ଡର ଯଦି କିଛି ବ୍ୟତିକ୍ରମ ହବ, ଆମେ ପୋଲିସର ସହାୟତା ନେବୁ। ନାଇଁ, ଏଇଟା ତ ଆମେ ଆର୍ଆଇ ରିପୋର୍ଟ ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା କଥା, କିନ୍ତୁ ଆମେ ନେଇପାରୁନୁ ଏଇ କାରଣ ଯୋଉ କହିଲେ ଆପଣଙ୍କୁ ଟିକେ ବଦଳେଇ। ହଁ, ନିଶ୍ଚିତ ଏଇଟା ତ ଅଭିଯୋଗ ଆସିଲା ମାତ୍ରେ ଆମେ ନିଶ୍ଚିତ ଅବରୋଧ ହଟେଇବୁ। ମୋହନ ସରକାର କଥାକୁ ମାନେ ଶୁଣୁନାହାନ୍ତି କି ଆପଣ? ନାଇଁ, ସରକାରଙ୍କ ନିର୍ଦ୍ଦେଶ ଅବଜ୍ଞା କରିବୁ ଆମେ ସାହସ ଆମର ନାହିଁ। ହଁ, ଏଠି ମତେ ଫୋନ ମାଧ୍ୟମରେ କହିଥିଲେ ଯେ ଏମିତି ଗୋଟେ ରିସିଭ୍ ହେଇଛି ଅଭିଯୋଗ। ଆମେ ତାପରେ ମୁଁ କହିଲି ସାର୍ଙ୍କୁ, ଆମେ ସାର୍ ଇନକ୍ୱାରି କରିଦେଇଛୁ ଆର୍ଆଇ ଲେବୁଲରେ, ବର୍ତ୍ତମାନ ପଦକ୍ଷେପ ନେଉଛୁ। ବାଂଲାଦେଶୀ ହଳଦିଆ ବାବା ଦୀର୍ଘ 25 ବର୍ଷ ହେବ ପେଣ୍ଠ ବାଲିକୁଦା ଗ୍ରାମର ପ୍ରାୟ 5 ଏକର ସରକାରୀ ଅନାବାଦୀ ଗୃହ ନିର୍ମାଣ କରାଯାଇଥିବା ମାର୍ଶାଘାଇ ତହସିଲଦାରଙ୍କ ନିକଟରେ ଗୁରୁବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଉକ୍ତ ପ୍ଲଟରେ 4 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ଦୀର୍ଘ 20 ବର୍ଷ ହେବ ଜବରଦଖଲ କରି ଏକ ଆଶ୍ରମ କରିବା ସହ କିଛି ଅସାମାଜିକ ବ୍ୟକ୍ତିଙ୍କୁ ଆଶ୍ରୟ ଦେଉଛନ୍ତି। ତେବେ ଏହି ଆଶ୍ରମର ଜନୈକ ହଳଦିଆ ବାବା ନାମରେ ପରିଚିତ ବଙ୍ଗୀୟ ବ୍ୟକ୍ତି ନିଜର ପ୍ରାଧାନ୍ୟ ଜାରି କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସରକାରୀ ଜମି ଜବରଦଖଲକୁ ଉଚ୍ଛେଦ କରାଯାଉଛି। ପେଣ୍ଠ ଗ୍ରାମର ଯୁବ ସମାଜସେବୀ ରମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ସାମାଜିକ କର୍ମୀମାନେ ମାର୍ଶାଘାଇ ତହସିଲଦାରଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିଲୁପ ମହାପାତ୍ରଙ୍କୁ ଭେଟି ଉଚ୍ଛେଦ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଁ ଆପଣମାନଙ୍କୁ ଡାକିଥିଲି ଏଇଥିପାଇଁ ଯେ ଯୋଉ ଗତରେ କିଛି ଦିନ ତଳେ ଯୋଉ ମୁଁ ଦେଇଥିଲି ଯୋଉ ଆପ୍ଲିକେସନ ତହସିଲଦାରଙ୍କୁ, ହଁ, ଆପଣମାନେ ନ୍ୟୁଜ କରିଥିଲେ। ହଁ, ତହସିଲଦାର ଯୋଉ ବାଲିକୁଦା ଯୋଉ ବାବା ହଳଦିଆ ବାବା ବିଷୟରେ ତ? ଆଜ୍ଞା, ଜିନିଷ ହଉଛି ତହସିଲଦାର ଟାଇମ ନେଇଗଲେ, ତାଙ୍କୁ ନୋଟିସ କଲେ କରିନାହାନ୍ତି ଏପର୍ଯ୍ୟନ୍ତ। ହଁ, ତା ଭିତରେ ବାବା ଚକ୍ରାନ୍ତ କରି କିଛି ମଦ ପାଣି ଦେଇ କିଛି ଲୋକଙ୍କୁ, ହଁ, ମତେ ଯୋଉ ଆପଣଙ୍କର ଯୋଉ ମିଡିଆ ଯୋଉ ଇଏ ଛାଡିଛନ୍ତି, ହଁ, ଭିଜୁଆଲ, ତା ଦେହରେ ମତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ହଁ, ଆଉ ମତେ ମାରିଦେବାକୁ ଧମକ ମଧ୍ୟ ଦଉଛନ୍ତି। ହଁ, ଆଉ ଏମିତି ଯଦି ପ୍ରଶାସନ ତାଙ୍କୁ ଯେମିତି ଅଣ୍ଟି ପୁରେଇକିରି ଯଦି ଟାଇମ ନବ, ସେ ଆଗକୁ ଯେ ଯୋଉମାନେ ବାଇଟ୍ ଦଉଛନ୍ତି ତାଙ୍କୁ ଧମକଉଛନ୍ତି, କାହିଁ ତମେ ଦେଲ ବାଇଟ୍? ହଁ, ଆଉ ଏମିତି କରୁଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୁଁ ଏସପି, ଡିଏସପି, ଡିଜି ତକାତ ଆଉ ଆମର ଯୋଉ ରହିଲେ ତହସିଲଦାର, କଲେକ୍ଟର, ଏଡିଏମ ତକାତ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣ ମତେ ପ୍ରୋଟେକ୍ସନ ଦିଅନ୍ତୁ। ପ୍ରୋଟେକ୍ସନ ନଦେଲେ ମୋ ଜୀବନ ପ୍ରତି ବିପଦ ଅଛି, ଆଉ ଆଗକୁ ଯଦି ଯାହା ହବ ଆପଣ ମାନେ ଦାୟୀ ହେବେ। ମାର୍ଶାଘାଇ ବ୍ଲକରେ ଅନେକ ଭୂମିହୀନ ପରିବାର ଜମି ପାଉନଥିବା ବେଳେ କିଛି କୁଚକ୍ରୀ ଗୋଷ୍ଠୀର ବ୍ୟକ୍ତିମାନେ ଗ୍ରାମାଞ୍ଚଳରେ ଜବରଦଖଲ କରି ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ଏହି ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ତଦନ୍ତ କରି ଉଚିତ ପଦକ୍ଷେପ ନେବା ପାଇଁ କେନ୍ଦ୍ରାପଡ଼ା ସଚେତନ ନାଗରିକ ମଞ୍ଚର ସଭାପତି ତୁଷାର ସ୍ୱାଇଁ ଓ ସମ୍ପାଦକ ଦମୟନ୍ତୀ ବେହେରା ଓ ମାନସୀ ଗୋଛାତ ଦାବି କରିଛନ୍ତି। ବିଦ୍ୟୁଭୂଷଣ ମହାପାତ୍ର, ଆଡଭୋକେଟ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ ସାରଥୀ ବାବାଙ୍କ ଆଶ୍ରମ ଉପରେ ଆକ୍ରମଣ ମାନେ ଆଲୋଚନା ହେଇଥିଲା, ପର୍ଯ୍ୟାଲୋଚନା ହେଇଥିଲା, ସେତେବେଳେ ଓଡ଼ିଶା ସରକାର ଗୋଟେ ଓଡ଼ିଶା ହାଇକୋର୍ଟର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ସରକାରୀ ଜମିରେ ବେଆଇନ ଥିବା ମଠ, ମନ୍ଦିର, ମସଜିଦ ଯେକୌଣସି ଜିନିଷ ରହିପାରିବ ନାହିଁ, ତାକୁ ତୁରନ୍ତ ଉଚ୍ଛେଦ କର। ଉଚ୍ଛେଦ କଲ କି ନାହିଁ, ହାଇକୋର୍ଟରେ ସତ୍ୟପାଠ ଦାଖଲ କର। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅତୀତରେ ସତ୍ୟପାଠ ଦାଖଲ କରିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ମଠ, ମନ୍ଦିର, ମସଜିଦ କି କୌଣସି ବେଆଇନ ବଂଲାଦେଶୀ ଆସିକିରି ଏଠି ମଠ ମନ୍ଦିର କରି ରହିନାହାନ୍ତି କି ଲୋକଙ୍କୁ ଭୁଆଁ ବୁଲଉନାହାନ୍ତି। ମୋର କହିବାର କଥା, ଯଦି ପ୍ରଶାସନ ଗଣମାଧ୍ୟମ ମାଧ୍ୟମରେ ଜାଣିଲା ଯେ ପେଣ୍ଠର କୌଣସି ଏକ ଜାଗାରେ ବାବା ତାର ଆସ୍ଥାନ ଜମେଇଛି ଆଉ ସରକାରୀ ଜାଗା ଅପରୋଧ କରିଛି, ତେଣୁ ତୁରନ୍ତ ତାକୁ ଉଠେଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ନଦୀ ଉଠଉଛନ୍ତି, ତୁରନ୍ତ ତାକୁ ଉଚ୍ଛେଦ କରି ସେ ଜାଗାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁରକ୍ଷା କରନ୍ତୁ। ସରକାରୀ ଜାଗାକୁ ଦଖଲ କରିକିନି ହଳଦିଆ ବାବା ଚାଲିଛନ୍ତି। ହଳଦିଆ ବାବାଙ୍କ ବିଷୟରେ ଟିଭି ଚ୍ୟାନେଲ ଦେଖି ଏତେ ଦୁଃଖିତ ଲାଗୁଛି ଯେ ବର୍ତ୍ତମାନ ଯେ ଆମ ଓଡ଼ିଶାର ପ୍ରଶାସନ କଣ ଏତେ ଦୁର୍ବଳ ହେଇଗଲା, ଯାହାଫଳରେ ଜଣେ ବାଂଲାଦେଶୀ ହଳଦିଆ ବାବା ଆସି ବର୍ତ୍ତମାନ ଏଠି ରାଜ କରୁଛନ୍ତି। ପ୍ରଶାସନକୁ ଅନୁରୋଧ କରୁଛି ଯେ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ହଳଦିଆ ବାବାଙ୍କୁ ଏଠୁ ବିତାଡ଼ିତ କରନ୍ତୁ ଏବଂ ସେଠିକାର ବାସିନ୍ଦାଙ୍କୁ ଟିକେ ଶାନ୍ତି ଏବଂ ଆଶ୍ୱାସନା ଦିଅନ୍ତୁ। ବାବା ତାଙ୍କର ଗୋଟେ ପୋଷ୍ୟ ପୁତ୍ର କରିଥିଲେ। ଦୀର୍ଘ 20-25 ବର୍ଷ ରଖିଲା ପରେ ତାଙ୍କର ଯୋଉ କାରନାମା ଦେଖିକିନି ବାବା ତାକୁ ବିଦା କରିଦେଇଛନ୍ତି। ତାଙ୍କୁ ଅବରୋଧ କଲେ ବାବାଙ୍କୁ ତାଙ୍କ ପୁଅ, ଯାହା ଫଳରେ କି ବାବା ନାରାଜ ହେଇକିନି ପୁଅକୁ ବିଦା କରିଦେଇଛନ୍ତି ଏବଂ ସେ ତାଙ୍କର ବର୍ତ୍ତମାନ ସୁନେଲି ସ୍ୱପ୍ନରେ ବର୍ତ୍ତମାନ ତାଙ୍କ କାରନାମା କରି ଚାଲିଛନ୍ତି। ଆଉ ବାବାଙ୍କ ପ୍ରତି ସରକାରଙ୍କୁ ଅନୁରୋଧ, ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବାବାଙ୍କୁ ସେଠୁ ବିଦା କରିବା ପାଇଁ ପ୍ରଶାସନକୁ ଅନୁରୋଧ। ଜୟ ଜଗନ୍ନାଥ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।